ଭୁବନେଶ୍ୱର ଆସିଲେ ବହୁତ ସାରା ଭୋକ ଲାଗୁଥିଲା, କ'ଣ ଏଠି ମାଛ ବୁଲିଙ୍ଗରେ ଥିଲି ନା, କ'ଣ ଖାଇବୁ ବା ସେ ଯାଇକି ତାହାକୁ ରାସ୍ତାରେ ଗୋଟେ ମୋ ଷ୍ଟଲ୍ ପଡ଼ିଛି, ତ ସେଇଟା ଦେଖିଲି ତ ଦେଖିକି ଆସିଛି। ଗୋଟେ ଫ୍ରେଶ୍ ଷ୍ଟଲ୍ ମୋମୋ ମଗେଇଛି, ଆଉ ଗୋଟେ ଷ୍ଟିମ୍ ବାଲା ମୋମୋ ମଗେଇଛି, ତ ଦେଖାଯାଉ କେମିତି କ'ଣ ହେଉଛି ଟେଷ୍ଟ। ମୁଁ ଆପଣମାନଙ୍କୁ ଜଣେଇବି ଯେ ଟେଷ୍ଟ କରିସାରିଲା ପରେ ଚାଲନ୍ତୁ ଦେଖିବା ରାଇନା କେମିତି କ'ଣ ଭିଡ଼ିଓରେ ବନାଉଛନ୍ତି ତାଙ୍କ ଟେଷ୍ଟ ଷ୍ଟାଇଲ୍ ମୋମୋ, ସେଇଟା ଦେଖିବା ଫୁଲ୍ ଭିଡ଼ିଓ। ଫୁଲ୍ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ବନାଉଛନ୍ତି, ତା'ପରେ ତା'ର ଟେଷ୍ଟ କେମିତି ରହୁଛି, କ୍ୱାଲିଟି କ'ଣ କ'ଣ ରହୁଛି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଜାଣିନେବି। ତା'ର ପ୍ରୋସେସ୍ ଚାଲିଛି, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଟେଷ୍ଟ କରି ହିଁ ଜଣାପଡ଼ିବ ମୋମୋ କେମିତି ଲାଗୁଛି। ତ ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଦେଖୁଛି, ଭିଡ଼ିଓଟେ ଫୁଲ୍ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଆଜି ଭଲ ଲାଗିଥାଏ ତେବେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସେୟାର୍ କରିବାକୁ ଜମା ବି ଭୁଲିବେ। ଆଉ ସବସ୍କ୍ରାଇବ୍ କଲା ଟାଇମ୍ରେ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁନି, କାହିଁକିନା ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ପୋଷ୍ଟ ହେଲେ ନୋଟିଫିକେସନ୍ ଆଗ ପହଞ୍ଚିଯିବ। ଷ୍ଟାଇଲ୍ ମୋମୋ ରେଡ଼ି, ଭକ୍ତମାନେ ବି ଖାଇବା ଷ୍ଟାର୍ଟ କରିବା। କେଏଫ୍ସି ଷ୍ଟାଇଲ୍ ମୋମୋ ଖାଇସାରିଲା ପରେ ଏତେ ବଢ଼ିଆ ଥିଲା, ଏତେ ଟେଷ୍ଟ ଥିଲା, କେଏଫ୍ସି ମାନେ କାଟିଦେବ ଏମିତି ମୋମୋ କରିଥିଲେ ଭାଇନା। ତ ଆପଣ ଯେଉଁମାନେ ବି ଆସୁଛନ୍ତି ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି ଭାଇନାଙ୍କ ଷ୍ଟଲ୍ରେ। IG ପାର୍କ ବ୍ୟାକ୍ ଗେଟ୍ରେ ତାଙ୍କ ଫ୍ରଣ୍ଟରେ ରହିବ ମୋମୋ ଷ୍ଟଲ୍ଟା, ତ ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ଲାଜବାବ। ଆଉ ଷ୍ଟିମ୍ବାଲା ମୋମୋ ବି ବହୁତ ହି ଟେଷ୍ଟ, ଖାଇକି କହୁଛି କେମିତି ଲାଗୁଛି। KFC ଷ୍ଟାଇଲ୍ ମୋମୋଟା ଯଦି ଏତେ ଟେଷ୍ଟ ଥିଲା, ମୋତେ ତ ଲାଗୁଛି ଏଇଟା ବି ଭଲ ଟେଷ୍ଟ ହିଁ ଥିବ। ହଁ ବହୁତ ହି ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି ପୁରା, ତ ନିଶ୍ଚୟ ନିଶ୍ଚୟ ଆସିକି ଥରେ ଟ୍ରାଏ କରନ୍ତୁ ଭାଇଙ୍କ ଦୋକାନରେ। ଏତେ ଭଲ ମୋମୋ କଲେ ଭାଇନା ଯେ ଆମେ ଆଉ ଗୋଟେ KFC ଷ୍ଟାଇଲ୍ ମୋମୋ ମଗେଇଲୁ, ଘରେ ଆସିକି ନିଶ୍ଚୟ ଟ୍ରାଏ କରନ୍ତୁ, ତା'ପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯଦି ଭଲ ନୁହେଁ। ଏଇଟା ହେଲା IG ପାର୍କର ବ୍ୟାକ୍ ଗେଟ୍ର ପୁରା ଫ୍ରଣ୍ଟ, ବହୁତ ହି ଟେଷ୍ଟି ମୋମୋ, କ'ଣ ଆଉ କହିବି, ସ୍ପିଚଲେସ୍। ତ ଆଡ୍ରେସ୍ଟା ଆଉ ଥରେ କହିଦେଉଛି, ଦୋକାନଟା IG ପାର୍କ ବ୍ୟାକ୍ ଗେଟ୍ରେ ପୁରା ଫ୍ରଣ୍ଟରେ। IG ପାର୍କର ବ୍ୟାକ୍ ଗେଟ୍ ଫ୍ରଣ୍ଟଟା ପୁରା, ତ ବହୁତ ହି ବଢ଼ିଆ ଟେଷ୍ଟି ମୋମୋ ବନାଉଛନ୍ତି। KFC ମୋମୋଟା ତ ପୁରା ସୁପର ଲାଗିଲା, କ'ଣ ଟିକେ କହିଦେଉନ ତମ ଯେଉଁ ମୋମୋ ସପ୍ଟା ନୁହେଁ, ସାଇ ମୋମୋ, ସାଇ ମୋମୋ ନିୟର ମୁଁ କହିସାରିଛି। KFC ମୋମୋଟା ଖାଇଦେବୁ ପୁରା ବହୁତ ହି ମସ୍ତ, ମାନେ କ'ଣ କହିବି ପୁରା, KFCକୁ ବି କାଟିଦେବ ଆମ ମୋମୋଟା। ଘରେ ଆସି ନିଶ୍ଚୟ ଟ୍ରାଏ କରନ୍ତୁ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ।